ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? କାଲିଠୁ ମୋ ଦିମାଗଟା ବହୁତ ଖରାପ ଥିଲା। ଆକ୍ଚୁଆଲି ମୋ ଶ୍ୱଶୁରଙ୍କର ଭୋଟର ଆଇଡି କାର୍ଡ଼ଟା କୋଉଠି ମୁଁ ରଖିଦେଇଥିଲି, ମୋତେ ମିଳୁନଥିଲା। ଆଜି ସକାଳେ ଫାଇନାଲି ତାଙ୍କ ମେଡିସିନ ବକ୍ସରୁ ମିଳିଲା। ଗାଧେଇ ପାଧେଇ ରେଡି ହେଇକିନା ମୁଁ ଯାଇଥିଲି ବାହାରକୁ, ମୋର ଟିକେ କାମ ଥିଲା। ଆସିଲା ବେଳକୁ ପରିବା ନେଇକି ଆସିଥିଲି। ଆଉ ଅମୁଲ ଫ୍ରେଶ୍ କ୍ରିମ୍ଟା ମୁଁ ଗୋଟେ ହପ୍ତା ହେଲା ଖୋଜୁଛି, ବ୍ଲିଙ୍କିଟ୍ରେ ନାହିଁ କି ବିଗ୍ ବାସ୍କେଟ୍ରେ ନାହିଁ। ଆଜି ଫାଇନାଲି ମାର୍କେଟରେ ମିଳିଲା, ନେଇକି ଆସିଲି। ଲଞ୍ଚ କରିକି ଏବେ ଚିକେନଟାକୁ ମ୍ୟାରିନେଟ୍ କରିକି ରଖୁଛି, ମାନେ ଅଧଘଣ୍ଟା ପରେ ବନେଇବି ବୋଲି ଭାବିଥିଲି। ଅଧଘଣ୍ଟା ପରେ ବନେଇବି, କିନ୍ତୁ ଖାଇକି ଟିକେ ଶୋଇ ପଡ଼ିଥିଲି। ତ ଏ ଉଠିକିନା ଚିକେନଟା ବନେଇକି ରେଡ଼ି କରିଦେଲି। ଏବେ ଚିକେନ ବନେଇ ସାରିଲା ପରେ ମୁଁ ପନିର ବନେଇବି, ସେଥିପାଇଁ ପନିର କାଟୁଥିଲି। ସବୁ ଭେଜିଟେବଲ୍ସ କାଟି ଦେଇଛି ଅଲରେଡ଼ି। ଏବେ ବାସ୍ ପନିରଟା ବନେଇବି। ପନିର ବନେଇ ସାରିଲା ପରେ ରୁଟିଟା ବନେଇଦେବି। ତାପରେ ମୁଁ ଭିଡ଼ିଓ ଏଡ଼ିଟ୍ କରିବି ଆଉ ଭିଡ଼ିଓ ଏଡ଼ିଟ୍ କରି ପୋଷ୍ଟ କରିବି। ଆଉ ପନିର କଟା ହେଇଯାଇଛି, ପିଆଜ କାଟି ଦେଇଛି, କ୍ୟାପ୍ସିକମ୍ କାଟି ଦେଇଛି। ଆକ୍ଚୁଆଲି ମୁଁ ବନାଉଛି ପନିର କଡ଼ାଇ, ସେଥିପାଇଁ ଏସବୁ ଦରକାର। ଆଚ୍ଛା, ଏଇ ଯେଉଁ ଟିଫିନ୍ କ୍ୟାରିୟରଟା ଦେଖୁଛନ୍ତି, ଏଇଟା ଆପଣମାନଙ୍କ ପାଖରେ ବି ଥିବ। କେକ୍ ୟା କେକ୍ ଫେକ୍ ହିଁ ଆସେ, ସୁନପାମ୍ପଡ଼ି ଆସେ। ତ ଏଇ ପ୍ୟାକେଟକୁ ଆପଣ ନ ଫୋପାଡ଼ିକି ଏଥିରେ ଯଦି ଲଙ୍କା, ଲେମ୍ବୁ କି ରସୁଣ ଯଦି ଫ୍ରିଜରେ ରଖୁଛନ୍ତି, ଆ ଭିତରେ ପଶେଇ ରଖିଲେ ଲଙ୍କା, ଲେମ୍ବୁ ବହୁତ ଦିନ ପର୍ଯ୍ୟନ୍ତ ଠିକ୍ ରୁହେ। ତ ମୁଁ ବି ସେଥିରେ ରଖୁଥିଲି। ଏଇ ମୋର ପନିର ରେଡ଼ି ହେଇଯାଇଛି। ଏଇଟା ମୋ ରାତିର ଡିନର। ତାହେଲେ ଠିକ୍ ଅଛି, ଟାଟା, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.